2017 ବେଳକୁ ମୋଟି ଦିଶୁଥିବା ଆମର ଏଇ ହାକି ମ୍ୟାଡାମ ଏବେ ସ୍ଲିମ୍ ହୋଇଗଲେଣି। ନିତିଦିନିଆ ଯୋଗ ଅଭ୍ୟାସ ଆଉ ସନ୍ତୁଳିତ ଡାଏଟ୍ ତାଙ୍କୁ ଯୁବ ସୁଲଭ ଚେହେରାର ଆଉ ଗୋଟିଏ ଉପଲବ୍ଧି ଦେଇଛି। ସତର କେଜିର ୱେଟ୍ ଲସ୍ କରିବା ମୋ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଥିଲା। 2017-21 ଭିତରେ ମୁଁ ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେଲି। ପ୍ରଥମ ପ୍ରେଗନେନ୍ସି ସମୟରେ ମୋ ୱେଟ୍ ବହୁତ ମାତ୍ରାରେ ବଢ଼ିଯାଇଥିଲା, କିନ୍ତୁ ସେକେଣ୍ଡ ଇସ୍ୟୁ ବେଳକୁ ମୁଁ ସେମିତି ହେବାକୁ ଦେଲିନି। ନିୟମିତ ଯୋଗ ଅଭ୍ୟାସ ଓ ସନ୍ତୁଳିତ ଡାଏଟ୍ ମୋତେ ନୂଆ ଚେହେରା ପ୍ରଦାନ କଲା। ମୁଁ ଆଜି ବହୁତ ଖୁସି। ମା ହେଲା ପରେ ଅଧିକାଂଶ ମହିଳା ମୋଟା ହୋଇଯାଆନ୍ତି, ଓଜନ କମାଇବା ପାଇଁ କ'ଣ ନ କରନ୍ତି, କିନ୍ତୁ ଅଧିକାଂଶ ସମୟରେ ମୋଟା ଦେହ ଆଉ ତନୁ ପାତଳି ହୁଏ ନା, ଏକ୍ସରସାଇଜ୍ କରିବାକୁ ସମୟ ମିଳୁନି ବୋଲି ସମସ୍ତେ କୁହନ୍ତି। କିନ୍ତୁ ଏଏସ୍ଆଇ ସୋନାଲ ଗୋଏଲଙ୍କ କ୍ଷେତ୍ରରେ ଏ କଥାଟି ଲାଗୁ ହେବନି। ସେ ନିଜ ୟଙ୍ଗ ଲୁକ୍ ଫେରାଇବାକୁ ଚେଷ୍ଟା କରି ସଫଳ ମଧ୍ୟ ହୋଇଛନ୍ତି। ବ୍ୟସ୍ତ ବହୁଳ ଜୀବନ ଭିତରେ ଓଜନ କମାଇବାର ଏ ଯାତ୍ରାରେ ସଫଳତା ପାଇଛନ୍ତି। ୨୦୦୮ରେ ୟୁପିଏସ୍ସି ପରୀକ୍ଷାରେ ତାଙ୍କର ରେଙ୍କ ଥିଲା 13। ବର୍ତ୍ତମାନ ସେ ଦିଲ୍ଲୀର ତ୍ରିପୁରା ଭବନରେ ରେସିଡେନ୍ସ କମିଶନର ପଦରେ ଅଛନ୍ତି। ସୋନାଲ 2-2 ଥର ମା ହୋଇଛନ୍ତି। ଗର୍ଭଧାରଣ ପରେ ତାଙ୍କର ବି ଓଜନ ବଢ଼ିଯାଇଥିଲା, କିନ୍ତୁ ସେ ନିଜକୁ ପୁଣି ଥରେ ଫିଟ୍ କରିପାରିଛନ୍ତି। ସୋନାଲ କୁହନ୍ତି, ମହିଳାମାନେ ଗର୍ଭଧାରଣ ପରେ ନିଜକୁ ଫିଟ୍ ରଖିବା ଉଚିତ। ସୋନାଲଙ୍କର ପ୍ରଥମ ସନ୍ତାନ 2013ରେ ଜନ୍ମ ହୋଇଥିଲା, ସେତେବେଳେ ସେ ଥିଲେ ତ୍ରିପୁରାରେ। ତାଙ୍କର ଓଜନ ବହୁତ ବଢ଼ିଯାଇଥିଲା, ଘର ଓ ଅଫିସ କାମରେ ବ୍ୟସ୍ତ ରହୁଥିବାରୁ ଜିମ୍ ଯିବା ସମ୍ଭବ ନଥିଲା। ସେ ଘରେ ଅଳ୍ପ ବ୍ୟାୟାମ କରିବା ଆରମ୍ଭ କଲେ। 2017ର ଶେଷ ଭାଗରେ ସେ ଘରେ ଏରୋବିକ୍ସ, ଜୁମ୍ବା ଓ ଯୋଗ ଆଦି କରି ପ୍ରାୟ 17 କିଲୋଗ୍ରାମ ଓଜନ କମାଇପାରିଲେ। 2008ରେ ସେ ଦ୍ୱିତୀୟ ଥର ଗର୍ଭଧାରଣ କଲେ। ଏଥର ସେ ମୂଳରୁ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ ଓ ଘରେ ବ୍ୟାୟାମ ଏବଂ ଯୋଗ କରୁଥିଲେ, ଯେଉଁ କାରଣରୁ ଏହି ଗର୍ଭାବସ୍ଥାରେ ତାଙ୍କର ଓଜନ ଅଧିକ ବଢ଼ିଲା ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।